मजा लगुची सबू सुराट चल चल इसी कि क्वाथा गुड़ाक लज्जा सबू सुराट ଏତେ ବଡ଼ ଗଛ ଜାଣିନାହାନ୍ତି କି ବାହାରରୁ ଆଇଲେ କ୍ୱାରେଣ୍ଟାଇନ୍ରେ ରହନ୍ତି ବୋଲି ଚାଲିବ ଦେଖିବ ନନା କେଉଁଠି ଅଛନ୍ତି ଆସିବ କୋଉ ସେ ପୋଲିସ ବାବୁ ଆସିଛି ଆସୁ ନା ଆପଣ କ'ଣ ଜାଣିନାହାନ୍ତି ବାହାରୁ ଆସିଲେ କ୍ୱାରେଣ୍ଟାଇନ୍ରେ ରହିବା ଲୋକ ଘରକୁ କେମିତି ଆଇଲ ଭାରି ପଳେଇ ଆସିଲୁ ଆଉ ଜାଣିନାହାନ୍ତି ତମ ସେଟା ସେଣ୍ଟର ଦେଇଛି ତମେ ଏଠିକି କେମିତି ଆଇଲ ଚାଲ ଚାଲ ନମସ୍କାର ନନା 2 ଦିନ ହେଲା ଆସି ଘରେ ଥିଲେ ଏବେ ମୁଁ ଆପଣଙ୍କୁ ଦେଲି ଏବେ ଆପଣ ତାଙ୍କ କଥା ବୁଝୁଛନ୍ତି ଆପଣ ଦିଅ ଦିଅ ବାବୁ ପ୍ରସାଦ ଏବେ ହେଇଛି ନାଇଁ ଆମର ତ ସବୁ ସୁରାଟ ଆଜ୍ଞା ଆପଣଙ୍କ ନାଁଟା ମୋ ନା ରୟାଲ ନନା ସୁରାଟ ଫେରନ୍ତା ନନା ଆମର ତ ସବୁ ସୁରାଟ ବାବୁ ଆଜ୍ଞା ଆସନ୍ତୁ ଭିତରକୁ ନେଇ ଯାଆନ୍ତୁ ବ୍ୟକ୍ତିକୁ 5 ନମ୍ବରରୁ ଧର ନା ଚାଲନ୍ତୁ ଆଜ୍ଞା ଆଜ୍ଞା ଚାଲନ୍ତୁ ଆସିକି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆଣିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ ଫୋନଟା ଲଗଉନୁ ତାକୁ ମୋର ବିନ୍ଧିଲାଣି ହ୍ୟାଲୋ ହଁ ଦାସ ବାବୁ ଆଉ ଟିକେ ମାଲ ଫାଲ ପଠେଇଥାନ୍ତ ନା ଆଉ ନନାର ମୋର ବଇଛୁ 4 ଦିନ ହେଲା କିଛି ମାରିନୁ ମୁଣ୍ଡ ଖରାପ ହେଲାଣି ଆମେ ପିଲା ପଠଉଛୁ ତମେ ପାଚରେ ହଁ ଗୋଟେ ହେଭି ମାଲଟି ଆଇଛି ଆଉ ନନାକୁ ବାଗେଇକି ଦବ ନହେଲେ ହେଭି ନିଶା ହେଇଯିବ ଆମର ତ ସବୁ ସୁରାଟ ମୁଁ ନଥିଲେ ତ କିଛି ହବନି ଆଉ କୁଆଡେ ଗଲା ସିଏ ତାକୁ ଡାକିବୁ ନନା କରିଥିଲି ତ ଫୋନ ତାକୁ ଦିଅ ବାସ୍ ରେଡି ରେଡି ସାବାସ୍ ସାବାସ୍ ଦଳା ଦଳା ତାକୁ ଟିକେ ଦଳିକି ମତେ ଦିଅ ଦଳ ଦଳ ଭଲରେ ଟିକେ ଦଳିକି ମତେ ଦିଅ ଚିଲ ମୁଟା କାଇଁ ନେଇକି ଆଉଛି ନେଇକି ଆଉଛି କି ତୁ ହେଇଛୁ ରେ ଯାହା କରେ ନ କରେ ମୋ ଖଣ୍ଡିଏ ଅଣ୍ଡିରା ପ୍ୟାଣ୍ଟଟା ଆଣିଛି ଗାଁଟା ସାରା ଯଦି ମୋ ଅଣ୍ଡିରା ଟୋକା ମାନଙ୍କୁ ଦେଖାଇବି ମୋ ଇଜ୍ଜତଟା ହୁତୁ ହୁତୁ ହେଇକି ବଢିବ इसी कि क्वाथा गुड़ाक लज्जा इसी कि क्वाथा गुड़ाक लज्जा ନମସ୍କାର ଆଉ ଭଲ ତ ଆମର ତ ସବୁ ସୁରାଟ ଭିଡ଼ ଭଲ ଅଛ ଆମର ତ ସବୁ ସୁରାଟ ହେଲେ ହଁ
ଏଇଠି ନନା ନାଳୁଆ ଏଇଠି ତ ନନା ନାଳୁଆ କଣ କିରେ ନାଳୁଆ ମୁଁ ଯିବୁ ତମ ସାହିରେ ପଚାରିବୁ ମୁଁ ନାଳୁଆ ତ ନନା ନାଳୁଆ ଆଉ କୋଉଠିକିରେ ମୁଁ ନାଳୁଆ ତମ ଗାଁରେ ପଚାରିବୁ ତମ ସାହିରେ ପଚାରିବୁ ତମ ପାଟ ଖଣ୍ଡ ଗାଁରେ ପଚାରିବୁ କୋଉଠି ନାଳୁଆ କିରେ ମୁଁ ସୁରାଟ ଯାଉଛି ଖଟୁଛି ଦାଦନ ଖଟିବାକୁ ଯାଉଛି ମୋ ଘର ପରିବାର ସକାଶେ ନାଳୁଆ ଆଉ ସୁରାଟରୁ ଆସିକି ଏଇଠି ଝିଅ ବୋହୂକୁ ଦେଖୁଛନ୍ତି ଆଉ ମୁଁ ନାଳୁଆ ତମ ଗାଁରେ 5 ଖଣ୍ଡ ଗାଁରେ ପଚାରିବୁ ତମ ସାହିରେ ପଚାରିବୁ ମୁଁ ନାଳୁଆ ଭାଇ ମୁଁ ନାଳୁଆ ମତେ କହୁଛନ୍ତି ନାଳୁଆ ନାଇଁ ତମେ ମନା କର କହୁଛନ୍ତି ଝିଅ ବୋହୂକୁ ଅନଉଛି ଏ ପୁଅ ତୁ ଚେନଟା ଦେଇଦେବୁ ମୋ ମନଟା ସେଇଆଡେ ଯାଉଛି ଏ ଦେଖିବ ଦେଖ ଦେଖ କଣ ତାଙ୍କୁ ଦେଖ କଣ ଦେଖ ମୁଁ କଣ ଦେଖ ମୁଁ ସୁରାଟରେ ଖଟୁଛି ମୋ ଘର ସଂସାର ସକାଶେ ମୋ ପରିବାର ସକାଶେ ଏମିତି କଣ ହଉଛୁ ରେ ପୁଅ ତୁ କୁଣ୍ଡେଇ କାଣ୍ଡେଇ କଣ ହଉଛୁ ସବୁ ତ ଆମର ସୁରାଟ ହଁ नमस्कार दर्शक बंधु आमर रॉयल स्टूडियो एक नुआ भिडियोटी आई भिडियोटी क्या थट्टा और परिहास करने नुहे जनसाधारण को सचेतन करने आपको जब भिडियोटी भल लगी लाइक शेयर सब्सक्राइब और घंटीटा को निश्चित दबातु समस्ते मास्क और सैनिटाइजर व्यवहार करंतु।